ଅନୁଗୁଳ ଭିତରେ ଗୋଟେ 5 ବର୍ଷର ଛୋଟ ଝିଅଟାକୁ ରେପ୍ କରାଯାଇଛି। ଗୋଟେ ଲେଡିଜ୍, 60 ବର୍ଷର ଲେଡିଜ୍କୁ ମଧ୍ୟ ଏଇ ଭିତରେ ରେପ୍ କରାଯାଇଛି। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମୁଁ ବି ତାଳଚେରରୁ। ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଡେଲିଭରି ପରେ ବହୁତ ଟ୍ରାଏ କରିଛି ଭିଡ଼ିଓ ପୁଣି ଥରେ ଆଣିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ। ମୁଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ବନଉନଥିଲି, କାହିଁକିନା ମୋତେ ଏମିତି କିଛି ଖାସ୍ ଲାଗୁନଥିଲା ଯେଉଁଟାକି ମୁଁ ପବ୍ଲିକ୍ ସାମ୍ନାକୁ ଆଣିବି ବୋଲି। କିନ୍ତୁ ଆଜି ମୁଁ ଏମିତି ଗୋଟେ ଦୃଶ୍ୟ ଦେଖିଲି, ଯେଉଁଟାକି ମୋ ମା ଫାଷ୍ଟ କାନ୍ଦି ପକେଇଲା ଆଉ ତାକୁ ଦେଖିକି ମୋ ଆଖିରେ ବି ଲୁହ ପଳେଇ ଆସିଲା। ଆପଣମାନେ ଭାବୁଥିବେ ନା, ଏମିତି କ'ଣ ଜିନିଷ ହେଇଥିବ? ଭଉଣୀ ଆସିଥିଲା ତାଳଚେର, ଭୁବନେଶ୍ୱର ଯାଉଥିଲା। ଭୁବନେଶ୍ୱର ଗଲା ବାଟରେ ଏଇଠି ଆସିଥିଲା। ଷ୍ଟେସନରୁ ଏଠୁ ଗଲା ବିଶ୍ୱ ଅଟୋ ଅଛି ଏଠି। ଥାନା ଥାନା ବାଲା ଧରିଥିଲେ ତାଙ୍କୁ, ଛାଡ଼ିଦେଲେ ଥାନା ବାଲା। ଥାନା ବାଲା ପଇସା ଖାଉଛନ୍ତି ମତେ ଲାଗୁଛି। କାହିଁକି ପିଲାଙ୍କୁ ଛାଡ଼ିଦେଲେ? ଆମ ଆଗରେ ପିଲାଙ୍କୁ ଛାଡ଼ିଦେଲେ। ପିଲା ଏବେ ଫେରାର ଅଛି। ପିଲା ସେଇ ରଖିଥିବ ମୋ ଭଉଣୀକି ଯେକୌଣସି ଜାଗାରେ ହେଲେ ବି। ପିଲାକୁ ଖୋଜି ଖୋଜି ପାଉନାହାନ୍ତି ନା ସେମାନେ ଥାନା ବାଲା ଠକୁଛନ୍ତି, ଆମେ ଜାଣିପାରୁନୁ। 5 ଦିନ ହେଇଗଲାଣି ଆଜିକୁ। ଆଜି ଦେବି, କାଲି ଦେବି କହୁଛନ୍ତି, ପୁଅକୁ ଆଣିବି, ଝିଅକୁ ଆଣିବି, କେବେ ଆଣୁନାହାନ୍ତି। ଝିଅ ମଲା ପରେ ଆଣିବ ନା କଣ? ବୁଝିପାରିଲେନି ନା? ଚାଲନ୍ତୁ, ମୁଁ ବୁଝେଇ ଦେଉଛି। ଏ ଝିଅଟାର ନାଁ ହେଉଛି ସୁଭଦ୍ରା। କିନ୍ତୁ ସେ ରିଅଲ୍ ଲାଇଫ୍ର ସୁଭଦ୍ରା ନୁହଁ। କାହିଁକି ନା ଯଦି ସେ ସୁଭଦ୍ରା ହେଇଥାନ୍ତା, ତା ସହ ଏମିତି କିଛି ହେଇନଥାନ୍ତା। ମୁଁ କାହିଁକି କହୁଛି? ଏଠିକି 10 ବର୍ଷ ହେଲାଣି ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ବି ରାତି ଗୋଟାଏ ବେଳେ ତାଳଚେର ଷ୍ଟେସନରେ ଆସିକି ପହଞ୍ଚେ। ମୁଁ ବି ସକାଳ 5ଟାରୁ ଟ୍ରେନ୍ରେ ବସିକି ତାଳଚେର ଷ୍ଟେସନ, ତାଳଚେର ରୋଡ଼ରୁ ବାହାରିକି ଯାଏ ଭୁବନେଶ୍ୱର ପାଇଁ। ତ ଏଇଟା କିଛି ନୂଆ ଜିନିଷ ନୁହଁ। ଆପଣମାନଙ୍କ ଭିତରୁ ବହୁତ ଜଣ ଏମିତି ଅଛନ୍ତି, ଯେଉଁଥିରେ କି ରାତିରେ ବି ଟ୍ରାଭେଲ୍ କରନ୍ତି। ବହୁତ ଝିଅ ବି ଅଛନ୍ତି, ବହୁତ ବହୁତ ଲେଡିଜ୍ ଅଛନ୍ତି, ବହୁତ ଜେଣ୍ଟସ୍ ଅଛନ୍ତି, ଜାଣିଛନ୍ତି କି ଟ୍ରେନ୍ରେ କେହି ବି ସେଫ୍ ନୁହନ୍ତି। ଆମେ ବହୁତ ମୁଭି ଦେଖିଛନ୍ତି, ବହୁତ ମାନେ ନ୍ୟୁଜ୍ ଦେଖନ୍ତି କି ଟ୍ରେନ୍ରେ କେବେ ରାତ୍ରିରେ ଟ୍ରାଭେଲ୍ କରିବାଟା ସେଫ୍ ନୁହଁ। କିନ୍ତୁ ଷ୍ଟେସନରୁ ଘରକୁ ଯିବା ବାଟରୁ, ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ଯିବା ବାଟରେ ଏମିତି ଇନସିଡେଣ୍ଟ ହେବ, କେହି ଭାବିନଥିବେ। ଆଜ୍ଞା ହଁ, ଏ ଝିଅଟି ନାଁ ହେଉଛି ସୁଭଦ୍ରା। ସେ ନିଜ ଘର ଚଳେଇବା ପାଇଁ ଭୁବନେଶ୍ୱରରେ ଜବ୍ କରେ। ତାର ଅଫିସ୍ ଛୁଟି ଥିବାରୁ ସେ ଘରକୁ ଆସିଥିଲା ବୁଲିବା ପାଇଁ। ଏବେ ତାର ଅଫିସ୍ ଖୋଲିଗଲା, ସେଥିପାଇଁ ସେ 26 ତାରିଖ ଦିନ ବାହାରିଥିଲା ଭୁବନେଶ୍ୱର ଯିବା ପାଇଁ। ତାଳଚେର ଷ୍ଟେସନରୁ ଟ୍ରେନ୍ ନେବା ପାଇଁ ଆସିଥିଲା। ତାଳଚେର ଷ୍ଟେସନରୁ ତା ଟ୍ରେନ୍ ମିସ୍ ହେଇଯିବାରୁ ସେ ତାଳଚେର ରୋଡ୍ ଷ୍ଟେସନରୁ ଟ୍ରେନ୍ ଧରିବା ପାଇଁ ବାହାରି ପଡ଼ିଥିଲା ଗୋଟେ ଅଟୋ ନେଇ। ସେତେବେଳେ ତା ଫୋନ୍ ସୁଇଚ୍ ଅଫ୍ ହେଇଥିଲା। ତା ଫ୍ୟାମିଲି ମେମ୍ବର ଆସି ତାଳଚେର ଷ୍ଟେସନର, ତାଳଚେର ପୋଲିସ ଷ୍ଟେସନରେ ଏଫଆଇଆର୍ ଲେଖିଥିଲେ କି ଆମ ଝିଅର ଫୋନ୍ ଲାଗୁନି, ସେ ଏତେ ଟାଇମ୍ ହେଲାଣି କାହିଁକି ଘରକୁ ଆସିନି କି ଭୁବନେଶ୍ୱର ପହଞ୍ଚିନି। ତ ତାଳଚେର ପୋଲିସ ତାକୁ ସିରିୟସଲି, ଗୁରୁତ୍ୱର ଭାବରେ ନେବା ବଦଳରେ ତାଙ୍କୁ ପଠେଇ ଦେଇଥିଲେ, ଆମେ ଖୋଜିକି ତାର ତଦନ୍ତ କରିବୁ ବୋଲି। କିଛି ଦିନ ବିତିଗଲା। ଅଟୋବାଲା ଆସି ଧରା ପଡ଼ିଲା। ଅଟୋକୁ ବି ସେମାନେ ଜବ୍ତ କରିକି ରଖିଲେ, କିନ୍ତୁ ଅଟୋ ଡ୍ରାଇଭରକୁ ଛାଡ଼ିଦେଲେ। ରିଜନ୍ କ'ଣ ଥିଲା ପୋଲିସମାନଙ୍କ ପାଖରେ କି ସେ ଅଟୋବାଲା ହିଁ ଦୋଷୀ ନୁହଁ। ଯଦି ଅଟୋବାଲା ଦୋଷୀ ନୁହଁ, ଯଦି ଟେମ୍ପୋବାଲା ଦୋଷୀ ନୁହଁ, ତ ତାହେଲେ ତା ଗାଡ଼ି କ'ଣ ଦୋଷ କରିଥିଲା କି? ତା ଗାଡ଼ିକୁ କ'ଣ ପାଇଁ ପୋଲିସ ଷ୍ଟେସନରେ ରଖାଗଲା? ଯଦି ବି ସେ ଅଟୋ ଡ୍ରାଇଭର ଦୋଷୀ ନୁହଁ, ତାହେଲେ ତାର ପ୍ରପର ତଦନ୍ତ କାହିଁକି କରାଗଲାନି, ଯେଉଁଥିପାଇଁ କି ଆଜିକୁ 9 ଦିନ ହେଇଗଲା, ସେ ଝିଅର ଖୋଜ ଖବର ମିଳିନଥିଲା? ଏବେ 9 ଦିନ ପରେ ତାର ଡେଡ୍ ବଡି ମିଳିଛି ତାଳ ଚାଇଁପାଲ ଷ୍ଟେସନ ପାଖରୁ। ଆଉ ଏଇ ଭିତରେ ମୁଁ ବି ଭୁବନେଶ୍ୱରରୁ ତାଳଚେର ଆସିକି ପହଞ୍ଚିଥିଲି ମୋ ଘରକୁ ଆଉ ତାଳଚେର ରୋଡ୍ ଷ୍ଟେସନରେ ହିଁ ଓହ୍ଲେଇଥିଲି। ସେ ସମୟରେ ମୋତେ ଜଣେ ଅଟୋବାଲା ଭାଇ ଏ ଇନସିଡେଣ୍ଟ ବିଷୟରେ କହିଥିଲେ, କିନ୍ତୁ ମୁଁ ତାଙ୍କ କଥାକୁ ବିଲିଭ୍ କରିନଥିଲି କି ଏମିତି ତ ଆମ ତାଳଚେରରେ ହେଇ ହିଁ ନପାରେ। କିନ୍ତୁ ହେଇଛି। ମୁଁ ଯେତେବେଳେ ନ୍ୟୁଜ୍ରେ ଏସବୁ ଭିଡ଼ିଓ ଦେଖିଲି, ତ ମୁଁ ତ ବିଲିଭ୍ କରିପାରିଲିନି କି ଭାଇ, ମୁଁ ବି କେତେବେଳେ ଥିଲା ଟାଇମ୍ ଯେତେବେଳେ ଏକୁଟିଆ ଟ୍ରାଭେଲ୍ କରୁଥିଲି। ଆଉ ଏବେ ତ ଆହୁରି ଡେଞ୍ଜର କି ମୁଁ ଗୋଟେ କୁନି ଛୁଆଟାକୁ ନେଇ ଟ୍ରେନ୍ରେ ଟ୍ରାଭେଲ୍ କରୁଛି, that two ବି ରାତି 11ଟାରେ ପହଞ୍ଚୁଛି, କେବେ କେବେ ରାତି 10ଟାରେ ପହଞ୍ଚୁଛି। ତ କ'ଣ ଆମେ ସେଫ୍ କି? ଯଦି ସେ ଝିଅ ଯେମିତି କିଡନାପ୍ ଅପହରଣ ହେଲା, ତାପରେ ପରେ ପୋଲିସ ୟାର ତଦନ୍ତ କରିଥାନ୍ତା, ତ ତାହେଲେ କ'ଣ ସେ ଝିଅ ବଞ୍ଚି ନଥାନ୍ତା କି? କିନ୍ତୁ ନା, ପୋଲିସ ହାତ ଉପରେ ହାତ ଦେଇ ରଖିଲା। ଯେତେବେଳେ କି ଝିଅର ଫ୍ୟାମିଲି ବାର ବାର ପୋଲିସ ଷ୍ଟେସନ ଯିବା ପରେ ମଧ୍ୟ ପୋଲିସ ମାନଙ୍କର ଗୋଟେ ହିଁ ଆନ୍ସର ଥିଲା କି ତମେ ଘରକୁ ଯାଅ, ଆମେ ଆଜି ତାଙ୍କୁ ନେଇ ଆସିବୁ, କାଲି ଖୋଜିକି ନେଇ ଆସିବୁ, ଆଜି ତାର ଅପରାଧୀ ମାନେ ଧରା ପଡ଼ିବେ। କିନ୍ତୁ ନାଇଁ, 9 ଦିନ ପରେ ତାର ଡେଡ୍ ବଡି ମିଳିଲା। ତା ସହିତ ଦୁଷ୍କର୍ମ କରାଯାଇଛି। ଦୁଷ୍କର୍ମ କରି ତାକୁ ପୋଡ଼ି ଚାଇଁପାଳ ଷ୍ଟେସନ ପାଖରେ ଗୋଟେ ବିଲ ମଝିରେ ଟ୍ରେନରେ ଫୋପାଡ଼ି ଦେଇଛନ୍ତି। କାହିଁକି? ୟା ପଛର କାରଣ କ'ଣ? ଆମେମାନେ ତାଳଚେରରେ ରହି ହାତ ଉପରେ ହାତ ଦେଇ ବସିବା? କ'ଣ ତାଳଚେରର ଲୋକମାନେ କୋଇଲା ଖଣି ପାଖରେ ରହିକି ନିଜେ ବି ମନ କଳା କରି ସାରିଲଣି? ଏଥିପାଇଁ କେହି ବି, କେହି ବି ମୁହଁ ଖୋଲୁନାହାନ୍ତି। ପ୍ରଶାସନ ଆମର ଚୁପ୍ ହେଇକି ରହିଛି। ଯୋଉଠିକି ଆମ ରାଷ୍ଟ୍ରପତି ହେଉଛନ୍ତି ମହିଳା, ଆମର ଉପମୁଖ୍ୟମନ୍ତ୍ରୀ ମଧ୍ୟ ମହିଳା, ଆମ ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ, ସେ ଜଣେ ନିଚ ବର୍ଗର ଲୋକ, ଯାହାକି ଲୋକ ତାଙ୍କୁ ଚୁଜ୍ କରିଥିଲେ, କାରଣ ସେ ବୋଧହୁଏ ସେ ଜନସାଧାରଣ ପାଇଁ କିଛି ବହୁତ ଅଧିକା କରିବେ। କିନ୍ତୁ ପ୍ରଶାସନ ଚୁପ୍ ଅଛି। ପୋଲିସ ବି ଚୁପ୍ ଅଛନ୍ତି। କେବଳ ସେତିକି ନୁହଁ, କେବଳ ସେତିକି ନୁହଁ, କେବଳ ଏ ଗୋଟେ ବୋଲି କେସ୍ ନୁହଁ, ଆହୁରି ଏମିତି ବହୁତ କେସ୍ ଅଛି ଯୋଉଟା ଅନୁଗୁଳରେ ଅନୁଗୁଳ ଭିତରେ ଗୋଟେ 5 ବର୍ଷର ଛୋଟ ଝିଅଟାକୁ ରେପ୍ କରାଯାଇଛି। ଗୋଟେ ଲେଡିଜ୍, 60 ବର୍ଷର ଲେଡିଜ୍କୁ ମଧ୍ୟ ଏଇ ଭିତରେ ରେପ୍ କରାଯାଇଛି। ତ ତାହେଲେ କ'ଣ ମାନେ ଆମେ ମାନେ ସମସ୍ତେ ଜାଣି ଶୁଣି ଚୁପ୍ ହେଇକି ରହିବା? କ'ଣ ଆପଣମାନେ ସୁରକ୍ଷିତ କି? ଟ୍ରେନରେ ତ ସୁରକ୍ଷିତ ନଥିଲେ, ନିଜ ଏରିଆରେ ସୁରକ୍ଷିତ ନଥିଲେ, ଏବେ ଗୋଟେ ଅଟୋ ବାଲାଠୁ ବି ଆମେ ଡରିକି ରହିବା? ତାଳଚେରର ହାଟତୋଟା ମାର୍କେଟରେ ପାଞ୍ଚ ଛଅ ଆଙ୍ଗୁଠି ଗଣତି ଲୋକ ହିଁ କେବଳ କ୍ୟାଣ୍ଡେଲ ଲାଇଟ୍ ଧରି ତା ପାଇଁ ନ୍ୟାୟ ମାଗୁଛନ୍ତି ଛିଡ଼ା ହେଇ। କିନ୍ତୁ ଅନ୍ୟ ଲୋକମାନେ ବାସ୍ ଗାଡ଼ିରେ ଯିବା ଆସିବା କରୁଛନ୍ତି କିମ୍ବା ରାସ୍ତା ସାଇଡ୍ରେ ଛିଡ଼ା ହେଇ ଦେଖୁଛନ୍ତି। ତାକୁ ନ୍ୟାୟ ମିଳିବ କେବେ? ଏସବୁ ପଛର ଦାୟୀ କିଏ? ଅଟୋ ଚାଳକ ଯୁବତୀ ସୁଭଦ୍ରା ପାଟିଲଙ୍କୁ ଅପହରଣ କରିଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି, ଯେଉଁଥିରେ ଯୁବତୀ ଓ ଅଟୋ ଚାଳକ ସହ ଅନ୍ୟ ଏକ ଯୁବକ ଯାଇଥିବାର ଦେଖିବାକୁ ମିଳିଛି। ଯେତେବେଳେ ତାଙ୍କ ଫ୍ୟାମିଲି ମେମ୍ବର ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲା ପରେ କହିଥିଲେ କି ଆପଣ ଟିକେ ସିସିଟିଭି ଚେକ୍ କରନ୍ତୁ, ପୋଲିସ ଚେକ୍ କରିବାକୁ ଦେଇନଥିଲେ। କିନ୍ତୁ ଏବେ ପ୍ରେସର ପଡ଼ିବା ପରେ ପୋଲିସମାନଙ୍କ ଉପରେ ସେ ସିସିଟିଭି ଫୁଟେଜ ମିଳିଯାଇଛି, ଯୋଉଥିରେ କି କ୍ଲିଅର ଜଣା ପଡୁଛି ଏ ଅଟୋରେ ସେ ଲେଡିଜ୍ ବସିଛନ୍ତି, ସେ ଝିଅଟି ବସିଛି ଆଉ ତା ସହିତ ସାଙ୍ଗେ ସାଙ୍ଗେ ପାଞ୍ଚ ଛଅ ଜଣ ଜେଣ୍ଟସ୍ ମଧ୍ୟ ସେ ଗାଡ଼ି ଭିତରେ ପଶିଛନ୍ତି। କାହିଁକି? କ'ଣ ପୋଲିସମାନଙ୍କ ମୁହଁରୁ ଗୋଟେ ମାନେ କି ପ୍ରଶାସନ କି ଜନସାଧାରଣଙ୍କ ମୁହଁରୁ ଗୋଟେ ଥର ବି ବାହାରିଲାନି କି ଯଦି ସେ ଲେଡିଜ୍ ଯାଉଥିଲା, ତା ସହିତ ପାଞ୍ଚ ଚାରି ପାଞ୍ଚ ଜଣ ଲୋକ କାହିଁକି ଗଲେ ତା ଭିତରେ? ଆଉ ଯଦି ବି ଗଲେ, ଅଟୋ ଡ୍ରାଇଭରକୁ ପୋଲିସ କାହିଁକି ଛାଡ଼ିକି ଅଟୋକୁ କେବଳ ଜବ୍ତ କରିକି ରଖିଲା? ଅଟୋରୁ ସେ ଝିଅ ଗଲା କୁଆଡ଼େ? ଯଦି ବି ଗଲା, ତାହେଲେ ସେ ଅଟୋ ଡ୍ରାଇଭର କହୁନି କାହିଁକି କିଛି? ଏବେ ପୋଲିସର ମୁହଁ ଖୋଲୁଛି, ମିଡ଼ିଆ ବାଲାଙ୍କ ମୁହଁ ଖୋଲୁଛି, ଜନସାଧାରଣର ମୁହଁ ଖୋଲୁଛି। କାହିଁକି ନା ସେ ଝିଅର ଏବେ ରେପ୍ ହେଇ ତାକୁ ଜାଳି ଗୋଟେ ଡ୍ରେନ୍ ଭିତରେ ଫୋପାଡ଼ି ଦେଇଛନ୍ତି। ଯେତେବେଳେ 9 ଦିନର ଗ୍ୟାପ୍ ଥିଲା, ସେତେବେଳେ କାହିଁକି ଯଦି ତାକୁ ଖୋଜିଥାନ୍ତେ, କ'ଣ ତାକୁ ନ୍ୟାୟ ମିଳିପାରିନଥାନ୍ତା ନା ସେ ବଞ୍ଚି ପାରିନଥାନ୍ତା? ବଞ୍ଚିଥାନ୍ତା। କିନ୍ତୁ ଏଥିପାଇଁ କେହି ବି ଧ୍ୟାନ ଦେଲେନି, ସମସ୍ତେ ଚୁପ୍ ହେଇକି ରହିଲେ। ଆଉ ଆଜି ଯେତେବେଳେ ସେ ନାହିଁ, ତା ପାଇଁ ଲୋକମାନେ ତାର ନ୍ୟୁଜ୍ ଦେଖୁଛନ୍ତି, ତା ପାଇଁ ଆହା କହୁଛନ୍ତି। ତ ଆପଣଙ୍କ ଏ ଆହାର ମାନେ କ'ଣ? ତ ତା ନାଁ ସୁଭଦ୍ରାର କିଛି ମାନେ ରହିଲେ କି? ତାକୁ ତ ବଞ୍ଚାଇବା ପାଇଁ କୌଣସି ଜଗା ବଳିଆ ହେଇକି କୌଣସି ଲୋକ ବାହାରି ନଥିଲେ ନା। ତ ତାହେଲେ ଇଏ ଠିକ୍ କି ଭୁଲ, ଆପଣମାନେ ଡିସାଇଡ୍ କରନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆପଣମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛି, ତ ତାହେଲେ ଯେତେ ସମ୍ଭବ ଏ ଭିଡ଼ିଓକୁ ସେୟାର କରନ୍ତୁ, ତାକି ସେଇ ଲୋକମାନଙ୍କ ଭିତରେ ପହଞ୍ଚିବ ଯେଉଁମାନେ ଏପରି ଗଣଦୁଷ୍କର୍ମ କରିବାକୁ ଚେଷ୍ଟା କରୁଛନ୍ତି। ଜୟ ଜଗନ୍ନାଥ।